ମଣ୍ଟୁ ତିନିନାଥ ଜଲ୍ଦି ଜଲ୍ଦି ଆସ ରେ। ମୁଁ ଯାଉଛି ଗଛ ଉପରେ ବଇବି ହେଲା। ହଉ ଚାଲେ ଚାଲେ ଜଲ୍ଦି ଚାଲେ। କାମ ଧନ୍ଦା କିଛି ନାହିଁ ମୋର, ଛତ୍ରଙ୍କ ସାଙ୍ଗେ ମୁଁ ଛତ୍ରା। ନା କାମରେ ଆରେ ମଣ୍ଟୁ ତୁ କେନ୍ ଛତରା ବାତରା କରୁଛୁ? ଆମେ ସବୁ ଛତରା ବାତରା, ତୁ ଡାକିଲି ପୁରା ଆଇଲୁ ନା। ହଁ ହଁ ତୁ ଏକା ଡାକିଲୁ ନା ଏମିତି ଡାକିଲୁ ପୁରା ଆମେ ଆଇଲୁ। ନାଇଁ ନାଇଁ ରେ, ତମେ କେମିତି ଡାକୁଛ ରେ? ମୁଁ ଏମିତି ଟିକେ ମନେ ପଡିଲା ତ ଗାଇଦେଲି ଗୋଟେ ବା। କାରଣ ଆମେ ସବୁ ଏମିତି ବାତରା ପରିଆ ବୁଲିବା କି ସବୁବେଳେ? କଣ ତାହେଲେ କାମ କରିବାକୁ ପଡିବ ନା, ଖାଲି ସବୁବେଳେ ବାତରା ପରିଆ ବୁଲିଲେ କଣ ହବ ରେ? ଆଉ ତୁ କହୁନୁ କଣ କରିବା ଆମେ? ହଁ ହଁ ତୁ କଣ କହୁନୁ ଆମେ କରିବା? ମୁଁ ଭାବୁଛି ଫଳ ଫୁଳ ବିକିଲେ କିନି ହେଇଥାନ୍ତା, ନାଶପତି ଅଙ୍ଗୁରୁ କମଳା ସବୁ ଏମିତି। ହଁ ଯାହାହେଲେ ତ ଆମେ ଏବେ ବାତରା ହେଇକି ବୁଲୁଛେ ନା, ଯାହାହେଲେ ଫଳ ଦୋକାନଟେ କଲେ ଆମେ ଯାହାହେଲେ 5 ପଇସା ଆମର ରୋଜଗାର ହେଇଥାନ୍ତା। ଘରେ ଯୋଉ କହୁଛେ ବାତରା ଛତରା, ଆଉ ବାତରା ଛତରା କହିନଥାନ୍ତେ ଆଉ। ମଣ୍ଟୁ କହୁନ କେବେଠୁ ଆମେ ଫଳ ଦୋକାନ ଆରମ୍ଭ କରିବା? ମୁଁ କହୁଥିଲି କାଲିରୁ ଆମେ ଆରମ୍ଭ କରିଦବା ଫଳ ବିକିବା ହେଲା। ହଁ ହଉ ହଉ କାଲିଠୁ ଆମେ ବିକିବା। କେତେବେଳେ ଆରମ୍ଭ କରିବା? ସକାଳୁ ନା ସନ୍ଧ୍ୟା ବେଳୁ? ଚାଲ ଯିବା, ଦୋକାନଟି କୋଉଠି ବୁଝିବାକୁ ପଡିବ ନା। ହଉ ଚା ଚା। କାଇଁ ତମମାନେ କାଇଁ ଦେଇଲ? ତୁ ଡେଇଁ ପଡିଲୁ ବୋଲେ ଆମେ ଡେଇଁବୁନୁ, ଆମେ ଗାଁରେ ଘୋଷାଡ଼ିକି ଯିବୁ। ତିନିନାଥ ଜଲ୍ଦି ଆ। ଚାଲ। ମାଇକିନା ନେଇକି ତତେ ଏତେ ଟାଇମ ଲାଗୁଛି ଓହ୍ଲେଇବାକୁ? ଗାଣ୍ଡି ଫାଟି ଯାଉଛି ତୋର। ଚାଲରେ ଚାଲରେ, ବହୁତ କାମ ଅଛି।